ଆଜିର ପର୍ବକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସଂଯୋଗ ମାସକୁ ଦିଆଯାଏ। ଆମେ ପହଞ୍ଚିଛୁ କଟକର ପବିତ୍ର ପୀଠ ଗାନ୍ଧୀ ସ୍ମୃତି ପୀଠ, ଯେଉଁଠି ଚାଲିଛି ଅଧ୍ୟାପିକା ନିହାରିକା ଦାସ ସ୍ମୃତି ନାଚ ପକ୍ଷରୁ ଭାଷା ସାହିତ୍ୟ ସଂସ୍କୃତିକୁ ବଞ୍ଚାଇବାର ଏକ ସାମ୍ବାଦିକ ସମ୍ମିଳନୀ। ଓଡ଼ିଆ ଭାଷା ଶ୍ରେଷ୍ଠ ଭାଷା, କିନ୍ତୁ ଧୀରେ ଧୀରେ ଲୁପ୍ତ ହୋଇଯାଉଛି, ବିଦେଶୀ ସଭ୍ୟତା ମାଡ଼ି ବସିଛି ଏଇ ଓଡ଼ିଆ ଭାଷା ଉପରେ। ଆଜିକାଲି ସ୍କୁଲମାନଙ୍କରେ ଅଣିକିଆ ପଢ଼ାଯାଉନି, ଛବିଳ ବର୍ଣ୍ଣବୋଧ ମଧ୍ୟ ନାହିଁ ଇଂରାଜୀ ଭାଷା। ଏଇ ଯେଉଁ ବିଦେଶୀ ସଭ୍ୟତା ମାଡ଼ି ବସିଛି, ସେଇ ବିଦେଶୀ ସଭ୍ୟତାରୁ ବଞ୍ଚାଇବା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଏଇ ଅଧ୍ୟାପିକା ନିହାରିକା ଦାସ ପ୍ରତିଭାସ ପକ୍ଷରୁ ଏହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଅଭୁବ ପ୍ରୟାସ, ସେଥିପାଇଁ ଏମାନେ ଧନ୍ୟବାଦ ଦରକାର। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ? ଦୀପକ କୁମାର ମହାନ୍ତ, ଅଧ୍ୟାପିକା ନିହାରିକା ଦାସ ସ୍ମୃତି ନାଶର ଆବାହକ ଅଛି। ଆଉ ମିଳୁନାହିଁ ମଧୁ ବର୍ଣ୍ଣବୋଧ ମନୋବୋଧ ଚଉତିଶା, ସବୁ ତ ଓଡ଼ିଆ ଆଦରେ ନେଲେଣି ବିଦେଶୀ ମାଟିର ଭାଷା। ଆଜି ଆପଣ ଏଠି ଓଡ଼ିଆ ଭାଷାକୁ ପରିସ୍ଫୁଟନ କରିବାକୁ ଅଭିନବ ପ୍ରୟାସ ଚେଷ୍ଟା ମଧ୍ୟ କ'ଣ କହିବେ? ଆଗ ନିଜ ଭାଷା ମହତ୍ତ୍ୱ ରଖ, ଏଇ ଯେଉଁ କଥାଟି ଆମର ଓଡ଼ିଆ କବିମାନେ ଗାଇଥିଲେ, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏ ନିହାରିକା ସ୍ମୃତି ନାଶ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ବିଜ୍ଞାନର ଉନ୍ନତି ସହିତ ଏବଂ ଯନ୍ତ୍ରର ଉନ୍ନତି ସହିତ ଦେଖାଯାଉଛି ଯେ ଓଡ଼ିଆ ଭାଷାକୁ ନେଇକି ଅନେକ ଖବରକାଗଜ ପତ୍ରପତ୍ରିକା ସଂଖ୍ୟା ବହୁ ଦ୍ରୁତଗତିରେ ବଢ଼ୁଛି, ପୁସ୍ତକ ପ୍ରକାଶନ ମଧ୍ୟ ବହୁ ଦ୍ରୁତଗତିରେ ହେଉଛି, ପୁସ୍ତକ ମେଳା ମଧ୍ୟ ବହୁ ସଂଖ୍ୟାରେ ଆୟୋଜିତ ହେଉଛି। କିନ୍ତୁ ଓଡ଼ିଆ ଭାଷାରେ ଯେଉଁ ଶୁଦ୍ଧ ବନାନ ରେ ପ୍ରକାଶିତ ପୁସ୍ତକ ଆଉ ଧୀରେ ଧୀରେ ଉପଲବ୍ଧ ହେଉନାହିଁ, ଯେଉଁ ପୁସ୍ତକ ସବୁ ପ୍ରକାଶିତ ହେଉଛି ଏବଂ ଯେଉଁ ଖବରକାଗଜ ପ୍ରକାଶିତ ହେଉଛି, ଆମେ ଅନେକ ପ୍ରକାର ବନାନ ତ୍ରୁଟି ବିଚ୍ୟୁତି ସେଥିରେ ଦେଖୁଛେ। ତେଣୁ ଓଡ଼ିଆ ଭାଷାର ଯେଉଁ ପରବର୍ତ୍ତୀ ପିଢ଼ି ଓଡ଼ିଆ ଜାତି ପାଇଁ ଯେଉଁ ଭାଷାକୁ ନେଇକି ଆମର ଓଡ଼ିଆ ଜାତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅତୀତରେ ଗଠିତ ହୋଇଥିଲା, ତେଣୁ ପରବର୍ତ୍ତୀ ଓଡ଼ିଆ ଜାତିକୁ ଓଡ଼ିଆ ଭାଷାଟି ସୁରକ୍ଷିତ ରଖିବା ପାଇଁ, ଶୁଦ୍ଧ ଓଡ଼ିଆ ଭାଷା ସୁରକ୍ଷିତ ରଖିବା ପାଇଁ ଏକ ଅଭିନବ ପ୍ରୟାସ। ଓଡ଼ିଆ ଭାଷାର ଇତିହାସରେ ବିଭିନ୍ନ ଦିଗରେ ଓଡ଼ିଆ ଭାଷାର ପୁରସ୍କାର ଦିଆଯାଉଥିଲେ ମଧ୍ୟ ବିଭିନ୍ନ ସାହିତ୍ୟ ଅନୁଷ୍ଠାନମାନଙ୍କ ଦ୍ୱାରା, ଆପଣଙ୍କର ଗଳ୍ପ କବିତା ସମାଲୋଚନା ସାହିତ୍ୟ ପ୍ରବନ୍ଧ ସାହିତ୍ୟରେ ବିଭିନ୍ନ ପ୍ରକାର ପୁରସ୍କାର ଅନେକ ସାହିତ୍ୟ ଅନୁଷ୍ଠାନ ଦେଉଛନ୍ତି। କିନ୍ତୁ ଏ ଯେଉଁ ଶୁଦ୍ଧ ପୁସ୍ତକଟିଏ ପ୍ରକାଶନ କ୍ଷେତ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ପ୍ରୁଫ୍ ସଂଶୋଧକ ମାନଙ୍କୁ ଆଜି ପର୍ଯ୍ୟନ୍ତ ପୁରସ୍କାରଟିଏ ଦିଆଯାଇ ନାହିଁ କୌଣସି ଆପଣଙ୍କ ପ୍ରୟାସ ହେବ? ଆମେ ସେଥିପାଇଁ ନିଷ୍ପତ୍ତି ନେଇଛୁ ଏ ନ୍ୟାସ ତରଫରୁ ପ୍ରତ୍ୟେକ ବର୍ଷ ଜଣେ ଶ୍ରେଷ୍ଠ ପ୍ରୁଫ୍ ସଂଶୋଧକକୁ, ଯେଉଁ ଓଡ଼ିଆ ଭାଷାତତ୍ତ୍ୱବିତ୍ମାନେ ଅଛନ୍ତି, ଅଭିଜ୍ଞ ପ୍ରକାଶକମାନେ ଅଛନ୍ତି, ତାଙ୍କର ମିଳିତ ପ୍ରଚେଷ୍ଟାରେ ଏକ କମିଟି ଗଠନ କରିବୁ ଏବଂ ଜଣେ ଶ୍ରେଷ୍ଠ ପ୍ରୁଫ୍ ସଂଶୋଧକକୁ ଅର୍ଥରାଶି ସହିତ ପୁରସ୍କୃତ କରିବୁ, ଯାହାଦ୍ୱାରା ପ୍ରୁଫ୍ ସଂଶୋଧନ ପ୍ରତି ଗମ୍ଭୀରତା ଏବଂ ତାର ଗୁରୁତ୍ୱ ବଢ଼ିବ, ଯାହାଫଳରେ ଶୁଦ୍ଧ ଓଡ଼ିଆ ଲେଖନ ପ୍ରତି ଆମର ଶ୍ରଦ୍ଧା ଏବଂ ସମ୍ମାନ। ଅବସରପ୍ରାପ୍ତ ପ୍ରାଧ୍ୟାପକ, ବିଦ୍ୟାଳୟ ଆଉ ପଢ଼ା ଯାଉନାହିଁ ପଣ କିଆ ଅଙ୍କ କଷା, ବିଦ୍ୟାଳୟ ଆଉ ପଢ଼ା ଯାଉନାହିଁ ପଣ କିଆ ଅଙ୍କ କଷା, ସବୁ ଛାତ୍ରଛାତ୍ରୀ ଆଦରି ନେଲେଣି ଇଂରେଜୀ ମାଟିର ଭାଷା, କ'ଣ କହିବେ? ଆପଣ ଏକଦମ ଠିକ୍ କଥା କହିଛନ୍ତି, ଏଥିରେ ବିବ୍ରତ ହେବାର ନାହିଁ। କିନ୍ତୁ ଓଡ଼ିଆ ଭାଷା ଯାହାକି ନିକଟ ଅତୀତରେ ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାର ଶୁଦ୍ଧତା ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ପୁସ୍ତକ ବହୁତ ସଂଖ୍ୟାରେ ପ୍ରକାଶ ପାଉଛି, କିନ୍ତୁ ଯେକୌଣସି ପୁସ୍ତକ ଦେଖିବେ ପ୍ରତ୍ୟେକ ପୁସ୍ତକ ଭୁଲ ରହିବାର କାରଣ ହେଉଛି ଠିକ୍ ଭାବରେ ପ୍ରୁଫ୍ ସଂଶୋଧନ କରାଯାଏ। ସୁଶାନ୍ତ କୁମାର ଦାସ, ମୁଁ ନିହାରିକା ଦାସ ସ୍ମୃତି ଦାସ ତରଫରେ ଟ୍ରଷ୍ଟ ତରଫରେ ସଦସ୍ୟ। ମାତୃଭୂମି ମାତୃଭାଷା, ଜାଲାକି ମମତା ନାହିଁ ତାକୁ ଯଦି ଜ୍ଞାନୀ ଗୁଣିରେ ଗଣିବା, ଇଏ ନିର୍ଲଜ ରହିବେ କାହିଁ? ସେଠି ତ ସମସ୍ତେ ଇଂଲିଶ କହିବେ, ସବୁ ତ ନିର୍ଲଜ, ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ କିନ୍ତୁ ଇଂଲିଶ କହୁଛୁ, କ'ଣ କହିବେ ଆପଣ? ଦେଖନ୍ତୁ, ଯାହା ହେଲେ ବି ଆମେ ଓଡ଼ିଆ, ଆମର ନିଜର ଗୋଟେ ଭାଷା ଅଛି, ସଂସ୍କୃତି ଅଛି, କଲଚର ଅଛି। ଆମେ ଓଡ଼ିଆ ଭାଷା ତରଫରୁ ଆମେ ପ୍ରଧାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ମଧ୍ୟ ଚାଲିଛି,
ତା ଛଡ଼ା ଆମ ଭାଷାକୁ ବି ତ ଇଏ ଇଏ ଦିଆଗଲାଣି, ଅଧିକାର ଦିଆଗଲାଣି। ତେଣୁ ଆଜିର ଯେଉଁ ବିଭିନ୍ନ ପ୍ରକାର ଲେଖାଲେଖି ଗୀତ ପ୍ରତିଷ୍ଠା ଭଗବାନଙ୍କ ସରକାରଙ୍କ ତରଫରୁ ଚାଲିଛି, ଚେଷ୍ଟା ଚାଲିଛି, ତାଦ୍ୱାରା ଗୋଟିଏ ଜିନିଷ ଅସୁବିଧା ହେଉଛି ଯେ ପ୍ରୁଫ୍ ରିଡର୍ମାନଙ୍କ ପାଇଁ ଆକ୍ଚୁଆଲି ମେନ୍ ବିଗ୍ ୱାର୍କ ହେଉଛି ପ୍ରୁଫ୍ ରିଡର୍। ପ୍ରୁଫ୍ ରିଡର୍ଙ୍କୁ କେହି ଅଣଦେଖା କରୁଛନ୍ତି, ତାକୁ କେହି ଇଏ ପ୍ରାୟ ଦେଉନାହାନ୍ତି, ତାଙ୍କର ପ୍ରୋତ୍ସାହନ ହେଉନି। ତେଣୁ ଇଏ ସ୍ମୃତି ସଭା ତରଫରୁ ଏକ ଚେଷ୍ଟା କରାଯାଇଛି ଯେ ପ୍ରୁଫ୍ ରିଡର୍ମାନଙ୍କୁ ଯଦି ଆମେ କିଛି ପ୍ରପର୍ ରେକଗ୍ନିସନ୍ ଦେଇପାରିବୁ, ଯାହାଫଳରେ କି ସେମାନେ କିଛି ତା ଇଣ୍ଟରେଷ୍ଟ ବଢ଼ିବ, ଯାହାଫଳରେ କି ଆମ ଭାଷାର କିଛି ସୌଲଭ୍ୟ ବଢ଼ିବ, ଭାଷାର ବି ଆପଣ ପାଇଁ ମଞ୍ଚରେ ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତେ ଜ୍ଞାନୀଗୁଣୀ ଲୋକ। ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଖରାପ କିନ୍ତୁ ଭୁଜିବେନି କି ଆମକୁ ଅଭିଶାପ ଦେବେ ନାହିଁ। ଆପଣ ଯେଉଁ ନିହାରିକା ଦାସ ସ୍ମୃତି ସଂସଦର ଯେଉଁ ଚିଠି କରିଛନ୍ତି, ଚିଠି ତ ଆପଣ ଇଂରେଜୀ ଭାଷାରେ ଲେଖିଛନ୍ତି, ଆପଣ କିନ୍ତୁ କହୁଛନ୍ତି ଯେ ଓଡ଼ିଆ ଭାଷାରେ ପ୍ରାଧାନ୍ୟ ଦେବା ପାଇଁ, ଆପଣ କାହିଁକି ଓଡ଼ିଆ ଲେଖିଲେନି, କାହିଁକି ଇଂଲିଶ? ଆପଣ ଯେଉଁଟା କହୁଛନ୍ତି ଠିକ୍, ଆକ୍ଚୁଆଲି କ'ଣ ଆମର ସବୁ ଜାଗାରେ ଆମର ମଲ୍ଟି ଲାଙ୍ଗୁଏଜ୍ ଚାଲିଛି, ଆମର ଇଂଲିଶ ବି ଚାଲିଛି, ହିନ୍ଦୀ ବି ଚାଲିଛି, ଓଡ଼ିଆ ବି ଚାଲିଛି। କିନ୍ତୁ ଆପଣ ଯଦି ଖାଲି ଓଡ଼ିଆରେ ଲେଖିବା, କେତେ ଜାଗାରେ ବହୁତ ଲୋକ ଅଛନ୍ତି ତାକୁ ବୁଝି ବି ପାରିବେନି। ତେଣୁ ଆପଣ ଯେଉଁଟା କହୁଛନ୍ତି ଆମେ ସେଇଟା କହୁଥିଲେ, ଏଇଟା ଗୋଟେ ଟେମ୍ପରାରୀ କରାହେଇଛି, ଆମେ ଯଦି ପ୍ରପର୍ ବନେଇବୁ ତାକୁ ତିନିଟା ଭାଷାରେ ବନେଇବୁ, ଇଂଲିଶ ବି ବନେଇବାକୁ ପଡ଼ିବ, ହିନ୍ଦୀ ବି ବନେଇବାକୁ, ଓଡ଼ିଆ ବି ବନେଇବାକୁ ପଡ଼ିବ, ଯାହାଫଳରେ କି ଏଇଟା ସୋସାଇଟି ଭିତରକୁ ପ୍ରପର୍ ଇମ୍ପାକ୍ଟ ହେଇପାରିବ, ଏଇଟାକୁ ମୋର ଆଶା। ଧନ୍ୟବାଦ।